ओम नमो भगवते वासुदेवाय। चतुर्दशोऽध्याय। श्रीसुत उवाच। सुत कहन्ति स्नेहभरे शृण सकल विप्रवरे। अर्जुन राजार वचने गले जे द्वारका भुवने। बंधु बांधव दृढ़ आसे स्नेह जड़ित मोह पासे। मनुष्य रूपे हरि छद्र में गृहवास करी। संसार खेल घर जार ब्रह्मा शंकरे अगोचर। एमंत विचारी अंतरे मिलिले द्वारका नगरे। केते हैं मास जहीं रही कृष्ण चरणे मन देई। एमंते गला दिना केते चंचल मन छन्न निर्द्वे। अर्जुन न मिलिला पासे घोर अद्भुत देखि त्रासे। कालर देखि विपरीत अधर्म प्राणींकर चित। पाप आरंभ कले दंभे जंत्रित काम क्रोध लोभे। मित्र सुहृद संगमति भ्राता मातृ जे पितृज्ञाति। स्वामी भारिजा पितृतुले अग्नि जे उठई कंदळे। अरिष्ट होइला अनेक प्रकाश होई नरलोक। पाप प्रकृति प्राणींकर देखि चकित नृपवर। भीमसेन कुराई पासे कहन्ति आश्वासी विश्वासे। युधिष्ठिर उवाच। अर्जुन द्वारका भुवने गला जे बांधव सदने। कृष्ण महिमा कृष्ण संगे जानिबा पाई नरंगे। एबे शपथ मास गला तेबे हे अर्जुन नइला। एकिके बण विपरीत एणु चंचल मोर चित। कि हेतु मोर पास छाड़ी अर्जुन रहे लोभे बढ़ी। ଏହା ତ ନ ଜାଣି ପାରଇ ଭୟେ ବିକଳ ମୋର ଦେହି। ପ୍ରଳୟ କାଳ ଶୂନ୍ୟ ପଥେ ନାରଦ କହି ଗଲେ ମୋତେ। ଦିଶଇ ସଂସାର ଉଚ୍ଛନ୍ନ କିବା ବିହିଲେ ଭଗବାନ। ସେ ହରି ସ୍ନେହେ ଅପ୍ରମାଦେ ମୋହି ବସିଲି ରାଜପଦେ। ଧନ ସମ୍ପଦ ଆଦି ମୋର ସର୍ବ ସମ୍ପଦ ଚକ୍ରଧର। ସକଳ ପ୍ରଜା ମୋର ପାଦେ ଖଟନ୍ତି ଯାହାର ପ୍ରମାଦେ। ତାହାର ଭଲେ ଭଲ ମୋର ସେ ନାଥ ଶରଣ ସୋଦର। ଦେଖ ସ୍ୱଭାବେ ବୃକୋଦର ଦିଶେ ଆକାଶ ଅନ୍ଧକାର। ତ୍ରିବିଧ ଉତ୍ପାତ ଗଗନେ ଏଣୁ ସଞ୍ଚୟ ମୋର ମନେ। ଭୂମି ଆକାଶ ପ୍ରାଣ ମୋର ଭୟେ କମ୍ପିଣ ଛନ ଛନ। ମୋର ମନ ବୁଦ୍ଧି ଚିତେ କମ୍ପେ କଦଳୀ ଯେହ୍ନେ ବାତେ।
କରଚରଣ ମୋଲୋଚନ ବାମେ ସ୍ଫୁରିତ ଘନ ଘନ ମୋହର କମ୍ପ ଈଶ୍ୱରୀର ଦେଖ ପ୍ରତ୍ୟକ୍ଷେ ବୃକୋଦର ଏ ରାଜ୍ୟ ବେଗେ ନାଶ ଯିବ ଏମନ୍ତ ନିକଟେ ହୋଇବ ରବି ଉଦୟ କାଳେ ଆସି ଶୃଗାଳ ଯୂଥ ଯୂଥ ଦିଶି ପୂର୍ବ ଦିଗକୁ ମୁଖ କରି ବଦନୁ ଅନଳ ଉଦ୍ଗାରି କରନ୍ତି ଭୟଙ୍କର ନାଦ ଏଣୁ ସୁଯଞ୍ଚ ପରମାଦ କୁକୁର ମୋର ମୁଖ ଚାହିଁ ନିର୍ଭୟେ ରୋଦନ କରଇ ଶୃଗାଳ ମୋର ବାମ ଭାଗେ ବେଗେ ପଳାନ୍ତି ଦକ୍ଷ ମାର୍ଗେ ଆବର ଶୁଭ ପ୍ରଶ୍ନ ଯେତେ ମୋତେ ବ୍ରହ୍ମାନ୍ତି ବିପରୀତେ ଏ ମୋର ଗଜ ଅଶ୍ୱ ଯେତେ ମୋତେ ଚାହାନ୍ତି ଅଶ୍ରୁ ନେତ୍ରେ ଯମର ଦୂତ ପ୍ରାୟ ଆସି ଭଲ୍ଲୁକ ମୋର ଆଗେ ବସି ଶବଦେ କମ୍ପାଇ ମେଦିନୀ ମୋର ଗୁହାନ୍ତେ ଜାନ୍ତେ ତୁନି ପ୍ରତି ଭଲ୍ଲୁକ କୁହୁନାଦେ ରୋଦନ ରୋଦଇ ଭୟଙ୍କର ଶବ୍ଦେ ଏ ଶବ୍ଦେ ନିଶ୍ଚେ ଶୂନ୍ୟମୟୀ ପ୍ରଜାଏ ନ ରହିବେ କେହି ଦେଖତୁ ଧୂମ ଦଶ ଦିଶେ ଅନ୍ଧାର ଛନେ ମୋହିତ୍ରାସେ ପର୍ବତ ତୁଲେ ବସୁନ୍ଧରୀ କମ୍ପଇ ଘୋର ନାଦ କରି ଗଗନେ ନିର୍ଘାତ ଶୁଭଇ ବିଜୁଳି ତେଜ ପ୍ରକାଶଇ ବାୟୁ ପ୍ରକାଶେ ଖରତର ନିସ୍ତେଜେ ଲୁଚେ ଦିନକର ଧୂଳିରେ ଦିଶେ ଅନ୍ଧକାର ଶବଦେ କମ୍ପେ ତିନି ପୁର ରୁଧିର ବରସନ୍ତି ମେଘେ ଆମିଷ ଗନ୍ଧ ଦଶ ଦିଗେ ସୂର୍ଯ୍ୟର ନଦୀ ସହିତେଜ ଗ୍ରହ ସହିତେ ନିଶାରାଜ ଦିଗ ଦିଶନ୍ତି ଧୂମମୟେ ଘୋର ଅଦ୍ଭୁତ ଜାତ ହୁଏ ଉଛୁଳି ନଦୀ ଉଠି ନଦୀ ନଦ କହନ୍ତି ସିନ୍ଧୁ ପ୍ରାୟ ନାଦ ଚତୁଙ୍କ ମନ ସେହି ମତେ ଅଦ୍ଭୁତ ପୁରୀତ ଜଗତେ ଅନଳ ଜଳେ ଧୂମଧାର ଦିଶଇ ସବୁ ଅନ୍ଧକାର ବସାଏ କଲେ ସ୍ତନ୍ୟପାନ ଗାବେ ନ ପାଆନ୍ତି ଯେ ସ୍ତନ ତୃଣନ କରି ଅଶ୍ରୁମୁଖେ ବୃଷଭ ଗର୍ଜେ ମନ ଦୁଃଖେ ଭୟେ କରଇ ଘୋର ନାଦ ଦେଖ ଅଦ୍ଭୁତ ପରମାଦ ଦେବତା ପ୍ରତିମାନ ଚଳେ ଭାସନ୍ତି ତନୁ ସ୍ୱେଦ ଜଳେ ଏ ଜନ ଜନ୍ତୁ ଯେତେ ଗ୍ରାମ ନଗର ଆକାଶ ଉଦ୍ୟାନ ଆଶ୍ରମ ଆଦି ଯେତେ ବର୍ଣ୍ଣେ ମୁହିତ ଦେଖଇ ନୟନେ ସର୍ବେ ଦିଶନ୍ତି ହତଶିରୀ ଚଳ ଚଞ୍ଚଳ ବନଗିରି ବାହ୍ୟ ଅନ୍ତରେ ସର୍ବ ଚାହିଁ ମୁହିଁ ଏମନ୍ତ ବିଚାରଇ
ଶ୍ରୀକୃଷ୍ଣ ପାଦ ଲାଗି ମୋହି ଅତି ସୁନ୍ଦର ବିରାଜଇ। ସେ ପାଦ ଅବା ଶୂନ୍ୟ ଗଲା ଅବନି ଏମନ୍ତ ଦିଶିଲା। ଏମନ୍ତ କହି ଭୀମ ଆଗେ ଧର୍ମନନ୍ଦନ ଉଦ୍ବେଗେ ଭୟେ କପନ୍ତି ଛନ ଛନ। ତକ୍ଷଣେ ମିଳିଲେ ଅର୍ଜୁନ ରାଜା ଚରଣ ତଳେ ପଡ଼ି। ଅଜ୍ଞାନେ ନମସ୍କାର ହୁଡ଼ି ଲୋଚନୁ ବହେ ଅଶ୍ରୁଜଳ। ଦେହେ ବ୍ୟାପିତ ଶ୍ରମଜାଳ। ଅର୍ଜୁନ ଦେଖି ଧର୍ମସୂତ ତକ୍ଷଣେ ଛାଡ଼ି ଭୀମ ହସ୍ତ। ବନ୍ଧୁ ସୁହୃଦ ମଧ୍ୟେ ଥାଇ ପୁଛନ୍ତି ଅର୍ଜୁନର ଦେହି। ନାରଦ ବଚନ ସୁମରି ଭୟେ ଚିନ୍ତଇ ନରହରି। ଅର୍ଜୁନ ମୁଖ ଚାହିଁ ଭଣି ଛନ ବଚନେ ନୃପମଣି। ଯୁଧିଷ୍ଠିର ଉବାଚ ଶୁଣ ଅର୍ଜୁନ ସାବଧାନେ ଦ୍ୱାରକାପୁର ବନ୍ଧୁଜନେ। ସୁଖେ ଅଛନ୍ତି ନା ସମସ୍ତେ ଯାଦବେଶ ବଂଶ ସହିତେ। ପୁରେ ମୋହର ମାତାମହ ସେ ଭଲେ ଅଛି ଟିକି କହ। ମାତୁଳ ଅକ୍ରୂରର ତୁଲେ ସୁଗୃହେ ଅଛନ୍ତି ନା ଭଲେ। ଦେବକୀ ଉଗ୍ରସେନ ଦୁଇ ଭଲେ କିଛନ୍ତି ଦୁଇ ତହିଁ। ସାତ୍ୱିକୀ ଆଉ ଦରଶନ ଏ ଆଦି ମାତୁଳ ନୟନ। ଶାମ୍ବ ସହିତେ ହଳଧର କହ କୁଶଳ ତାହାଙ୍କର। ଯାଦବ ବଂଶେ ମହାରଥ ପ୍ରଦ୍ୟୁମ୍ନ ରୁକ୍ମିଣୀର ସୁତ। ତାର କୁମର ଅନିରୁଦ୍ଧ ଅତି ବୀମାର ମହାଯୋଧ। ସୁଭେଣା ସୁଭଦ୍ରା ସହିତେ ଭଲେ କିଛନ୍ତି କୃଷ୍ଣ ସୁତେ। ବୃଷଭ ଆଦି ମହାବୀରେ ସୁଖେ କି ଅଛନ୍ତି ନଗରେ। ଉଦ୍ଧବ ଆଦି ମନ୍ତ୍ରୀ ଯେତେ ସୁଖେ ଅଛନ୍ତି ନା ସମସ୍ତେ। ସୁନନ୍ଦ ନନ୍ଦ ଆଦି ଯେତେ ରାମ ଗୋବିନ୍ଦଙ୍କ ସହିତେ। ନିଶ୍ଚିନ୍ତେ ଭବନେ ଅଛନ୍ତି ଆମ୍ଭ କୁଶଳ ପଚାରନ୍ତି। ଗୋବିନ୍ଦ ଅଛନ୍ତି ନା ଭଲେ ଶୁଭେ ଭ୍ରାତା ଚାମର ତୁଲେ। କରୁଣା ସିନ୍ଧୁ ନନ୍ଦବାଳା ବ୍ରାହ୍ମଣ ଭକତ ବତ୍ସଳ। ବନ୍ଧୁ ବାନ୍ଧବ ତୁଲେ ବସି ସ୍ୱଧର୍ମ ମଦେ ବ୍ରହ୍ମ ରାଶି। ଏକ ମଣ୍ଡଳେ କ୍ଷମା ଅର୍ଥେ ଯାହାର ଜନ୍ମ ଏ ଜଗତେ। ସେ ହରି ଅଛନ୍ତି ନା ଭଲେ ରୋହିଣୀ ସୁତ ରାମ ତୁଲେ। ଯାଦବେ ବିଷ୍ଣୁ ତେଜ ଧରି ତାହାର ଭୁଜ ଆଶ୍ରେ କରି। ମହାପୁରୁଷ ଯୋଗ ବନ୍ଧେ କ୍ରୀଡ଼ନ୍ତି ପରମ ଆନନ୍ଦେ। ତାର ଚରଣେ ସେବା କରି 16,000 ଯେତେ ନାରୀ। ସତ୍ୟର ତୁଲେ ଇନ୍ଦ୍ରଜିଣୀ ନନ୍ଦନ ବନୁ ଚକ୍ରପାଣି। ବଳେ ଆଣିଲେ ପାରିଜାତ ଲୀଳାରେ ଜିଣିଛି ପୂଜୁଥ। ଯାହା ବିଳାସେ ଇନ୍ଦ୍ର ନାରୀ ସେ ପୁଷ୍ପ ବିଷ୍ଣୁ ତେଜେ ହରି। ସହସ୍ର ସଂଖ୍ୟା ପରିମାଣି
ନାରୀଙ୍କି ଦେଲେ ଚକ୍ରପାଣି। ଯାହାର ଭୁଜ ଦଣ୍ଡ ବଳେ ଯଦୁଅ ଜୟ ମହିତଳେ। ନିର୍ଭୟେ ଜଗତେ ଭ୍ରମନ୍ତି ପାଦେଷୁ ଧର୍ମ ଆଚରନ୍ତି। ହେ ବ୍ରତ ଶୁଣ ମହାଭୁଜ ତୁମତେ ଦିଶୁ ହତ ତେଜ। ଲଭିଲା ଶସ୍ତ୍ର କେଣେ ଗଲା ତୋତେ ଅବଜ୍ଞା କେବା କଲା। ତୋର ପ୍ରବେଶ ମନେ ଚିନ୍ତା ଯେଣୁ ତୁ ଦିଶୁ ମଳିନତା। କେବା ଭର୍ଚ୍ଛନା ଓ ମଙ୍ଗଳେ ତୋତେ ସ୍ଥାପିଲା ବାକ୍ୟ ବଳେ। ଅର୍ଥ ପ୍ରାଣୀକୁ ଦେବା କଲୁ ମାଗନ୍ତେ କିୟ ବା ନ ଦେଲୁ। ବୃଦ୍ଧ କୃପଣ ନିରିମାଖି ସ୍ତ୍ରୀ ବାଳକ ଗୁରୁ ଦେଖି। ରୋଗ ପାତକେ ଯେ ରୋଦନ୍ତି ଯେ ଅବା ଶରଣ ପଶନ୍ତି। ଏହାକୁ ଦୟାବାନ କଲୁ ତେଣୁ ଅଶୁଭ ତୁ ଦିଶିଲୁ। ଅଗମ୍ୟ କଲୁ ବାଗମନ କିବା ହରିଲୁ ସ୍ତ୍ରୀ ଧନ। ମାର୍ଗେ ଆସନ୍ତେ ମନ ଛଳେ କେବା ଜିଣିଲା ତୋତେ ବଳେ। ବାଳ ବୃଦ୍ଧଙ୍କୁ ନ ବୁଝାଇ ଅଗ୍ରେ ଭୁଞ୍ଜିଲୁ ଅବା ତୁହି। ଅତିଥି ଭୋଜନ ନ କରି କିବା ଭୁଞ୍ଜିଲୁ ଜ୍ଞାନ ହାରି। କିବା ନିନ୍ଦିତ କର୍ମ କଲୁ ଯେଣୁ ତୁ ଏମନ୍ତ ଦିଶିଲୁ। କିବା ସେ ଜୀବନ ଠାକୁର ଗୋବିନ୍ଦ ହୋଇଲେ ଅନ୍ତର। ତାହାର ଶୂନ୍ୟ ମହି ଏମନ୍ତେ ପ୍ରାୟ ମୁଁ ମଣଇ। କହଇ ବିପ୍ର ଜଗନ୍ନାଥ ପ୍ରଥମେ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟାଂ ବୈୟାସିକ୍ୟାଂ ପ୍ରଥମସ୍କନ୍ଧେ ନାରଦ ଯୁଧିଷ୍ଠିର ପ୍ରଶ୍ନେ ନାମ ଚତୁର୍ଦଶୋऽଧ୍ୟାୟଃ। ଓಂ ନମୋ ଭଗବତେ ବାସୁଦେବାୟ।